ताजा खबर को देखिबा पई पाखर थिबा बेल आइकन दबांतु आम टिप को सब्सक्राइब करंतु आपण देखुचंती आम टीवी। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ମହାନଦୀ ନେତ୍ର ଚିକିତ୍ସାଳୟର 15ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲେପ୍ରା ସୋସାଇଟିର ମୁଖ୍ୟ ଅସୀମ ଚାଉଳା, ଅନୁଷ୍ଠାନର ମୁଖ୍ୟ ଡାକ୍ତର ଦେବେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମହାନଦୀ ନେତ୍ର ଚିକିତ୍ସାଳୟ କେବଳ ଯେ ସୁବର୍ଣ୍ଣପୁର ନୁହେଁ, ଆଖପାଖ ଜିଲ୍ଲା ସହ ବାହାର ରାଜ୍ୟର ଚକ୍ଷୁ ରୋଗୀଙ୍କ ପାଇଁ ଏକ ପ୍ରମୁଖ ଡାକ୍ତରଖାନା ହୋଇଥିବା ଅତିଥିମାନେ କହିଛନ୍ତି। ଏହି ଡାକ୍ତରଖାନା ସାହାଯ୍ୟରେ ଗରିବ ଲୋକମାନେ ବିନା ଖର୍ଚ୍ଚରେ ଚକ୍ଷୁ ଚିକିତ୍ସା କରାଇ ପାରିଥାନ୍ତି ବୋଲି ଅତିଥିମାନେ କହିଛନ୍ତି। ଏହି ଅବସରରେ ମାନ୍ୟବର ମନ୍ତ୍ରୀଙ୍କ ସୁମଧୁର ସଙ୍ଗୀତକୁ ଦର୍ଶକମାନେ ଉପଭୋଗ କରିଛନ୍ତି। ଯେଉଁ ଜିଲ୍ଲାରୁ ବିଭିନ୍ନ ଥାନ୍ତି ଏବଂ ଅନ୍ଧତ୍ୱରୁ ମୁକ୍ତ ହୋଇଥାନ୍ତି ତାହେଲେ ଆମ ସମସ୍ତଙ୍କ ପାଇଁ ଏକ ମହତ୍ ଅନୁଷ୍ଠାନ। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।